ପାର୍ବଣରେ ମା। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଧରାକୁ ବିପତ୍ତି ଆସେ, ଅନ୍ୟାୟ ଅନୀତି ବଢ଼ିଯାଏ, ଧର୍ମ ବିଲୀନ ହୋଇଯାଏ ଓ ଚାରିଆଡ଼େ ହାହାକାର ପଡ଼େ, ତ୍ରାହି ତ୍ରାହି ଡାକ ଛାଡ଼ନ୍ତି ପ୍ରାଣୀମାନେ, ସେତେବେଳେ ମା ଅବତରିତ ହୁଅନ୍ତି ଦୁଷ୍ଟକୁ ସଂହାର କରି ସନ୍ଥକୁ ପାଳିବା ପାଇଁ। ଆଜି ପାର୍ବଣ ଆସୁଛି, ପାର୍ବଣ ଯାଏ ଯାଉଛି। ସେଇ 10 ଦିନ ପୂଜା କରାଯାଏ, ଉତ୍ସବ ମନାଯାଏ, ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ ଭସାଣି ସରିବା ପରେ ସମସ୍ତେ ଫେରିଯାଆନ୍ତି ଆଉ ଭୁଲିଯାଆନ୍ତି ସବୁକିଛି। ତେବେ ଦେବୀ କ'ଣ ସେଇ 10 ଦିନ ପୂଜା କରିବା ପାଇଁ, ତାପରେ ସବୁ ଭୁଲିଯିବା? ଅନ୍ୟାୟ କଲେ ଦଣ୍ଡ ମିଳେ, ନିଜ କର୍ମ ନିଜେ ଭୋଗିବାକୁ ପଡ଼େ। ସବୁ ଜାଣିବି ଏ ସମାଜ ଟିକେ ବଦଳେନି, ପୁଣି ସେଇ ପୁରୁଣା ଭୁଲ କରି ବସେ। ହଁ, କ'ଣ ଯେ ହେବ? ଅନ୍ୟାୟ ଅନୀତି କରି ବସେ, ପୁଣି ଭୁଲିଯାଏ ମହାଭାରତ ହୋଇଥିଲା କେବଳ ନାରୀକୁ ଅସମ୍ମାନ କରିବାରୁ। ହେ ମଣିଷ ସମାଜ, କେବେ ତୁ ସୁଧୁରିବୁ? ତୋ ପାଖରେ ସମ୍ପତ୍ତି ଅଛି, କିନ୍ତୁ ପ୍ରଗତି ନାହିଁ। ପୃଥିବୀ ଧ୍ୱଂସ ହେବା ଆଗରୁ ସୁଧୁରି ଯା। ପାର୍ବଣରେ ମା ଆସିଲେ ଏତିକି କହିବାକୁ ଚାହାନ୍ତି, ତୋ ପୂଜା ମୁଁ ସେତେବେଳେ ଗ୍ରହଣ କରିବି, ଯଦି ତୁ ତୋ ପାଖରେ ଥିବା ମାଆକୁ ସମ୍ମାନ ଦେବୁ। ନଚେତ୍ ଏ ପୂଜା, ଏ ଆଡ଼ମ୍ବର ସବୁ ବ୍ୟର୍ଥ, ସବୁ ବ୍ୟର୍ଥ। ଧନ୍ୟବାଦ।